ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ରାସନ କାର୍ଡ଼ eKYC ନେଇକି ଗୋଟେ ବଡ଼ ଅପଡେଟ୍। ଯେଉଁ ଭାଇ ଭଉଣୀମାନେ ଓଡ଼ିଶା ବାହାରେ ରହୁଥିଲେ, ସେମାନେ ଓଡ଼ିଶାକୁ ଆସିକି ନିଜର eKYC କରିନାହାନ୍ତି, କୌଣସି ବ୍ୟକ୍ତିଗତ କାରଣ ଦୋଷରୁ ସେମାନେ ଆସିପାରିଲେ ନାହିଁ, ତ ସେମାନେ ତାଙ୍କର ଯେଉଁ ଚାଉଳଟା ତାଙ୍କ ପରିବାର ପାଉଥିଲେ, କିନ୍ତୁ ନେକ୍ସଟ ମନ୍ଥ ପାଖରୁ ତାଙ୍କୁ ଆଉ ସେ ତାଙ୍କର ଯେଉଁ ଚାଉଳ, ଯେତିକି ତାଙ୍କର 5 କିଲୋ ଯେଉଁ ଚାଉଳଟା, ସେ ଚାଉଳଟା ବାଦ ପଡ଼ିବ, ତାଙ୍କୁ ଆଉ ମିଳିବନି। ସେମାନେ ରାସନ କାର୍ଡ଼ର ସବୁ ସର୍ଭିସରୁ ବି ବାଦ ପଡ଼ିବେ। ତ ତାର ଆଉ ଡେଟ୍ ବଢ଼ିବାର ନାହିଁ। ତ ଗଭର୍ଣ୍ଣମେଣ୍ଟ ଯେଉଁ ଡେଟ୍ ଦେଇଥିଲା, ସେ ଡେଟ୍ ଅଲରେଡ଼ି ତାର ଶେଷ ତାରିଖ ସରିଯାଇଛି। ତ ସେମାନେ ରାସନ କାର୍ଡ଼ ସର୍ଭିସରୁ ବାଦ ପଡ଼ିବେ। ତ ଟୋଟାଲ ନ୍ୟୁଜ୍ଟା ଆମ ଯୋଗାଣ ମନ୍ତ୍ରୀ କ'ଣ କହିଛନ୍ତି, ସେଟା ମୁଁ ପଢ଼ୁଛି, ଆପଣ ଶୁଣନ୍ତୁ। eKYC କରିନଥିଲେ ଆସନ୍ତା ମାସରୁ ବନ୍ଦ ହେବ ଚାଉଳ, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ବି ରାଜ୍ୟର 15,67,000 eKYC କରିନାହାନ୍ତି। eKYC କରିନଥିବା ଲୋକ ଚାଉଳ ପାଉଛନ୍ତି, ତାଙ୍କୁ ବନ୍ଦ କରାଯିବ। ସେମାନେ ଚାଉଳ ପାଉଥିଲେ, ନେକ୍ସଟ ମନ୍ଥ ପାଖରୁ ତାଙ୍କ ରାସନ କାର୍ଡ଼ର ଯେଉଁ 5 କିଲୋ ଚାଉଳ ମିଳୁଥିଲା, ତାଙ୍କୁ ବନ୍ଦ କରାହେବ। ତାପରେ ବି ସେମାନେ ରାସନ କାର୍ଡ଼ ଯେଉଁ ସବୁ ସର୍ଭିସ ପାଉଥିଲେ, ସେ ସର୍ଭିସ ସବୁ ବନ୍ଦ ହେବ ତାଙ୍କର। ଯେଉଁମାନେ eKYC କରିବେ ନାହିଁ, ସେମାନଙ୍କ ପାଇଁ ଚାଉଳ ଯିବ ନାହିଁ। କେନ୍ଦ୍ର ସରକାର eKYC ବନ୍ଦ କରିଛନ୍ତି, ସମୟ ବଢ଼ାଇଲେ ଆମେ ବଢ଼ାଇବୁ। ଯଦି ସେଣ୍ଟରରୁ eKYC ପାଇଁ ଡେଟ୍ ବଢ଼ିଲା, ତେବେ ରାଜ୍ୟରେ ମଧ୍ୟ eKYC ପାଇଁ ଗଭର୍ଣ୍ଣମେଣ୍ଟ ଡେଟ୍ ବଢ଼ାଇବ। ନଚେତ୍ କୌଣସି ଡେଟ୍ ବଢ଼ିବାରେ କୌଣସି ଅପଡେଟ୍ ନାହିଁ। ବାଦ ପଡ଼ିଥିବା ହିତାଧିକାରୀମାନେ ଲିଖିତ ଭାବେ ଦେଲେ ବିଚାର କରାଯିବ। ଯେଉଁମାନେ କୌଣସି କାରଣରୁ eKYC କରିନାହାନ୍ତି, ତ ସେମାନେ ଲିଖିତ ଭାବରେ ଆପଣଙ୍କର ଯଦି ଅଭିଯୋଗ କରନ୍ତି, ତେବେ ସେ ଅଭିଯୋଗକୁ ଆଧାର କରି ତାଙ୍କ ଉପରେ କିଛି ତାଙ୍କ ଯେଉଁ eKYC status ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ସବୁବେଳେ ଏମିତି ଇନଫର୍ମେଟିଭ୍ ଆଉ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।